ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଅଛନ୍ତି। ଆଉ ଆଜିର ଏହି କାହାଣୀଟି ହେଉଛି ଜଣେ ହରିଣ ବିଷୟରେ। ଥରେ ଗୋଟିଏ ହରିଣ ଜଙ୍ଗଲରେ ଏଣେ ତେଣେ ହରିଣଟି ପାଣି ଖୋଜିଥାଏ ଏବଂ ପାଇନଥାଏ। ପାଣି ନ ପାଇ ସେ ଗୋଟିଏ ଗଛ ମୂଳରେ ବସି ପଡ଼େ। ଠିକ୍ ଏହି ସମୟରେ ହରିଣଟି ହଠାତ୍ ପାଣିର ଆବାଜ ଶୁଣିବାକୁ ପାଇଥାଏ ଏବଂ ଯେଉଁ ଆଡ଼ରୁ ପାଣି ଆବାଜଟି ଆସୁଅଛି, ସେଇ ଆଡ଼କୁ ଶୀଘ୍ର ଉଠି ଦୌଡ଼ିଥାଏ। ହରିଣଟି କିଛି ଦୂର ଗଲା ପରେ ଦେଖିବାକୁ ପାଇଥାଏ ଗୋଟିଏ ବିଶାଳ ବଡ଼ ନଦୀ। ତାହା ଦେଖି ହରିଣ ମନେ କରିଥାଏ ଯେପରିକି ତାହାକୁ ଗୋଟିଏ ନୂତନ ଜୀବନ ମିଳିଯାଇଅଛି ଏବଂ ଶୀଘ୍ର ସେହି ନଦୀ ଆଡ଼କୁ ହରିଣଟି ଗମନ କରିଥାଏ। ଯେତେବେଳେ ହରିଣ ନଦୀ ପାଖରେ ପହଞ୍ଚେ ଆଉ ପାଣି ପିଇବା ନିମନ୍ତେ ଭାବୁଥାଏ, ଠିକ୍ ଏହି ସମୟରେ ସେ ତାହାର ଡାହାଣ ଆଡ଼କୁ ଦେଖିଥାଏ। ହରିଣଟି ଯେତେବେଳେ ନଦୀ ପାଖରେ ପହଞ୍ଚେ, ସେତେବେଳେ ସିଏ ଦେଖିଥାଏ ଯେ ହଠାତ୍ ତାହାର ଡାହାଣ ଆଡ଼କୁ କେହି ଜଣେ ଧନୁ ଧରି ତାହାକୁ ଲକ୍ଷ୍ୟ କରି ରହିଅଛି। ବାମ ଆଡ଼େ ଯେତେବେଳେ ହରିଣଟି ଦେଖିଥାଏ, ସେତେବେଳେ ବୁଦା ତଳେ ଗୋଟିଏ ସିଂହ, ସତେ ଯେପରି ସେହି ସିଂହ ଶିକାର କରିବା ନିମନ୍ତେ ପ୍ରସ୍ତୁତ ଅଛି। ଯେତେବେଳେ ହରିଣ ପଛଆଡ଼େ ଦେଖିଥାଏ, ସେତେବେଳେ ଜଙ୍ଗଲରେ ଏପରି ନିଆଁ ଲାଗିଅଛି, ତାହା ଯେପରି ହରିଣକୁ ଆସି ଜଳେଇ ପାଉଁଶ କରିଦେବ। ଗୋଟିଏ ଆଡ଼େ ଶିକାରୀ, ଆଉ ଗୋଟିଏ ଆଡ଼େ ସିଂହ, ଆଉ ଗୋଟିଏ ଆଡ଼େ ନିଆଁ। ଏହିପରି ସମସ୍ୟା ଦେଖି ହରିଣ ମାୟୁସ ହତାଶ ହେଇଯାଇଥାଏ। ମନେ କରିଥାଏ, ମୁଁ ତ ଆଜି ନିଶ୍ଚୟ ମରିବି, କାହିଁକି ନା ମୁଁ ମୋର ଯେଉଁ ଆଶା ଓ ଅଭିଳାଷ ନେଇ ଏହି ନଦୀରେ ଆସିଥିଲି, ତାହାକୁ ପୂର୍ଣ୍ଣ କରି ହିଁ ମରିବି। ଏହା ଭାବି ହରିଣଟି ପାଣି ପିଇବାରେ ଲାଗିଯାଏ। ଠିକ୍ ଏହି ସମୟରେ ବର୍ଷା ଆରମ୍ଭ ହୁଏ ଆଉ ଜଙ୍ଗଲରେ ଯେଉଁ ନିଆଁ ଲାଗିଥାଏ, ସେହି ନିଆଁ ବର୍ଷାରେ ଲିଭିବାକୁ ଆରମ୍ଭ ହୋଇଥାଏ। ଏହି ବର୍ଷା ଆରମ୍ଭ ହେବା ସମୟରେ ହିଁ ଶିକାରୀଟି ତାହାର ଲକ୍ଷ୍ୟ ସାଧିଥାଏ ଏବଂ ଏହି ବର୍ଷାରେ ତାର ଆଖିରେ ପାଣି ପଡ଼ିଯାଇଥାଏ ଏବଂ ହରିଣଟିକୁ ଲକ୍ଷ୍ୟ ନ ବାଜି ସେ ଯାଇ ସିଂହକୁ ବାଜିଥାଏ ଏବଂ ସିଂହଟି ସେହି ହରିଣର ପଛରେ ନ ଯାଇ ସେ ଶିକାରୀ ପଛରେ ଦୌଡ଼ାଇଥାଏ। ପାଣି ପିଇବା ସାରି ହରିଣଟି ଯେତେବେଳେ ଦେଖିଥାଏ, ତାହାର ଡାହାଣ ଆଡ଼େ ନା ଶିକାରୀ ଅଛି, ନା ତାହାର ବାମ ଆଡ଼େ ସେହି ବାଘଟି ଅଛି, ନା ତା ପଛଆଡ଼େ ନିଆଁ ଲାଗୁଅଛି। ସବୁ ସତେ ଯେପରିକି ଏକାଥରକେ ବନ୍ଦ ହେଇଯାଇଅଛି। ତାହାର ପ୍ରାଣଟି ସୁରକ୍ଷିତ ଅଛି। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଆମମାନଙ୍କର ଜୀବନରେ ଯେତେବେଳେ ସମସ୍ୟା ଆସେ, ସେତେବେଳେ ଗୋଟିଏ ଆଡ଼ରୁ ନ ଆସି ସବୁ ଆଡ଼ରୁ ଆସିଥାଏ। କିନ୍ତୁ ଏହି ସମସ୍ୟା ସମୟରେ ଆମମାନଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଉଚିତ। ଆମମାନଙ୍କୁ ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ିବା ନିମନ୍ତେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।